ଶାଶୁ ଘରେ ବୋହୂ। ବାପ ଘରେ ମୁଁ ଅଲି ଅଳି ଝିଅ, ଶାଶୁ ଘର ଗେଲା ବୋହୂ। ସମସ୍ତେ କହୁଥିଲେ ଶାଶୁ ଘର ଯାଇ କେମିତି ଚଳିବି ମୁଁ, ଏଠି ଭଲରେ ରହିଛି ମୁଁ। ବୋଉ କହୁଥିଲା ଝିଅ ମୋ ହୁଣ୍ଡିଟା, ଶାଶୁ କୁହନ୍ତି ବୁଦ୍ଧିମତୀ। ଭାଇ ଆଣୁଥିଲା ରୋଲ ଚାଉମିନ ପରା, ଏଠି ଦିଅର ଆଣନ୍ତି ନିତି। ବୋଉ କହୁଥିଲା ପଦାକୁ ଗଲେ ମୁଁ ସଅଳ ଆସିବୁ ଯାଇ, ଶାଶୁ କୁହନ୍ତି ମୋ ବୁଲାବୁଲି କର, ଚିନ୍ତା ତୁ କର ନାହିଁ। ନଣନ୍ଦ ମୋହର ଫୁଲେଇ ହଉଛି, କୁହନ୍ତି ମୋ ଭାଉଜ ରାଣୀ। ନଣନ୍ଦ କୁହନ୍ତି ଭାଉଜ ମୋହର, ଅଟେ ମୁଁ ପକ୍କା ଘରଣୀ। ବୋଉ କହୁଥିଲା ଶାଶୁ ଘରେ ଯାଇ ଶାଢ଼ୀ ତୁ ପିନ୍ଧିବୁ ମୁଣ୍ଡରେ ଦେଇ ଓଢ଼ଣୀ, ଶାଶୁ ମୋ କୁହନ୍ତି ବୋହୂ ପରା ଝିଅ, ମୁଣ୍ଡରୁ ଖୋଲି ଓଢ଼ଣୀ। ଜୋରରେ ହସିଲେ ବୋଉ ମୋର, କୁହେ ହସୁଛି ଘୋଡ଼ାଙ୍କ ପରି। ଏଠି ମୁଁ ହସିଲେ ଶାଶୁ କୁହନ୍ତି ମୋ ହସୁକୁରି ବୋହୂ କୋଳା କୋଳି ମତେ କରି।